କମଲ ହାସନଙ୍କ ବିକ୍ରମ ଘରୋଇ ବଜାରରୁ 300 କୋଟି ରୋଜଗାର କରି ଶୁକ୍ରବାର ହଟଷ୍ଟାରରେ ଓଟିଟି ପ୍ରିମିୟର ପାଇଁ ସେଟ୍ ହୋଇଛି। ବିକ୍ରମଙ୍କ ବହୁ ପ୍ରତୀକ୍ଷିତ ଓଟିଟି ପ୍ରିମିୟର ପାଇଁ 2 ଦିନରୁ କମ୍ ସମୟ ବାକି ଥିବାରୁ କମଲ ହାସନଙ୍କ ପ୍ରଶଂସକମାନେ ଖୁସି ହେବାର ଆଉ ଏକ କାରଣ ଅଛି। ବ୍ଲକବଷ୍ଟର ଫିଲ୍ମ କେବଳ ଘରୋଇ ବକ୍ସ ଅଫିସରୁ 300 କୋଟି ରୋଜଗାର କରିଥିବା କୁହାଯାଇଛି। ଲୋକେଶ କାନାଗରାଜଙ୍କ ନିର୍ଦ୍ଦେଶିତ ଆକ୍ସନ୍ ଥ୍ରିଲର ବିଦେଶ ବଜାରରୁ 100 କୋଟିରୁ ଅଧିକ ଆୟ କରିଥିଲା। ଏହି ଫିଲ୍ମଟି ସପ୍ତାହେ ପୂର୍ବରୁ ତାମିଲନାଡୁରୁ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ଭାବରେ ଉଭା ହୋଇଥିବା ବେଳେ କେରଳ ଏବଂ ଜିସିସି ପରି କିଛି ଅଞ୍ଚଳରେ ଏହା ସବୁଠାରୁ ବଡ଼ ତାମିଲ ହିଟ୍ ଅଟେ। ଏହି ଚଳଚ୍ଚିତ୍ରଟି ମାଲେସିଆ ଏବଂ ସିଙ୍ଗାପୁରରେ ଅନ୍ୟାନ୍ୟ ସ୍ଥାନ ମଧ୍ୟରେ ଭଲ ପ୍ରଦର୍ଶନ କରିଛି ଏବଂ କମାଲଙ୍କର ଦ୍ୱିତୀୟ ବୃହତ୍ତମ ହିଟ୍ ଏକ ବୃହତ୍ତମ ବ୍ୟବଧାନରେ ଅତିକ୍ରମ କରୁଛି। ଚଳଚ୍ଚିତ୍ରର ବିରାଟ ସଫଳତା ପରବର୍ତ୍ତୀ ଉଦ୍ଘାଟନୀ ସଂଗ୍ରହରେ ପ୍ରତିଫଳିତ ହେବ ବୋଲି ଆଶା କରାଯାଉଛି। ଏହି ଚଳଚ୍ଚିତ୍ରର ବିରାଟ ସଫଳତା ଉଭୟ କମଲ ହାସନ ଏବଂ ଲୋକେଶଙ୍କ ପରବର୍ତ୍ତୀ ଚଳଚ୍ଚିତ୍ରର ଉଦ୍ଘାଟନୀ ସଂଗ୍ରହରେ ପ୍ରତିଫଳିତ ହେବ ବୋଲି ଆଶା କରାଯାଉଛି। ପୂର୍ବର ପରବର୍ତ୍ତୀ ଶଙ୍କରଙ୍କ ଇଣ୍ଡିଆନ୍ 2 ହେବାର ସମ୍ଭାବନା ଥିବାବେଳେ ଶେଷଟି ଥାଲାପାଥି 67 ନାମକ ବିଜୟଙ୍କ ସହ ତାଙ୍କର ଆଗାମୀ ପ୍ରକଳ୍ପ ଯୋଜନା କରିଛି। ଅନବର ଭବଙ୍କ ଆକ୍ସନ୍ କୋରିଓଗ୍ରାଫି ଏବଂ ଅନିରୁଦ୍ଧଙ୍କ ପୃଷ୍ଠଭୂମି ସ୍କୋର ହେଉଛି ଦୁଇଟି ଦିଗ, ଯାହାକି ବିଜୟ ସେତୁପାଥୀ, ଫାହାଦ ଫାଜିଲ, ଗାୟତ୍ରୀ ଏବଂ ନାରାୟଣଙ୍କ ଅଭିନୟ ବ୍ୟତୀତ ଚଳଚ୍ଚିତ୍ର ପାଇଁ ସର୍ବସମ୍ପନ୍ନ ସକାରାତ୍ମକ ପ୍ରତିକ୍ରିୟା ଲାଭ କରିଥିଲା। କ୍ଲାଇମାକ୍ସରେ ସୂର୍ୟାଙ୍କ କ୍ୟାମୋ କେକ୍ ଉପରେ ବରଫ ଥିଲା। ଚଳଚ୍ଚିତ୍ର ବଫସ୍ ବର୍ତ୍ତମାନ ବିକ୍ରମରେ ଲୋକେଶ ସୃଷ୍ଟି କରିଥିବା ବ୍ରହ୍ମାଣ୍ଡକୁ ଅପେକ୍ଷା କରିଛନ୍ତି। ବିକ୍ରମ ଏବଂ ନିର୍ଦ୍ଦେଶକଙ୍କ ପୂର୍ବ ପ୍ରୋଜେକ୍ଟ ଇଥ୍ ସିକ୍ୱେଲ୍, ଯାହା ଆଗାମୀ ବର୍ଷରେ ରିଲିଜ୍ ହେବ ବୋଲି ଆଶା କରାଯାଉଥିଲା। ବିକ୍ରମରେ ଉଭୟ ସିନେମାର ଚରିତ୍ର ଆଣିଥିବା ସ୍କ୍ରିନ୍ ସ୍କିପ୍ ଯୋଗୁଁ ଏହା ପୂର୍ବରୁ ଦେଖାଯାଇନଥିଲା। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ପ୍ରକାଶ ପ୍ଲେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଜୟ ଜଗନ୍ନାଥ, ଜୟ ଉତ୍କଳ।